ଆସନ୍ତୁ। ମୁଁ କୋଡି ନ୍ୟୁଜ୍ ଆ ମାତ୍ର କହିବିନି, ଆପଣ ଦେଖି କହି ସେଟା କୋଡି ଜାଗା। ଭାବୁଥିବେ ବୋଧେ କୋଉ କି ଗୋଟେ ପ୍ଲାଷ୍ଟିକ ଦୋକାନ ବାଲା ଦୋକାନ ଭାଙ୍ଗି ଦେଇଛି ଜିନିଷ ପତ୍ର ରଖିଛି ଆଉ। ହଉ, ଇଗ୍ନୋରାୟ ନମଃ, ଟିକେ ଆଗକୁ ଆଉ। ଏଠି କେଉଁ ଅବସ୍ଥା, ଏଠି କଣ କାଗଜ ପତ୍ର ସବୁ ଆ ଫାଡିକି ପଡିଛନ୍ତି, ଆଉ ତାପରେ ଲାଟିନ ବାଥରୁମ ହେଇଯାଇଛି ଏଇ ଯୋଉ ମୂଷା ଚୁଚୁନ୍ଦ୍ରା ଆଉ ସେ ଯୋଉ ସବୁ ପୋକ ମାନଙ୍କର। ଏ ଗୋଟେ ବହିଟା କେଉଁ ପଡିଛି, 2018 ଓଡ଼ିଶା ପୁରୁଷ ବିଶ୍ୱକପ, ଓଡ଼ିଶାର ଉତ୍କର୍ଷ ଦେଖିଲା ସାରା ବିଶ୍ୱ। ହଁ ଦେଖିଲା, ହେଇଟି ପା ପଡ଼ିଛି ସେମାନଙ୍କ ଉପରେ, ଏଇୟା ହିଁ ଦେଖିଲେ ଗୋବର। ପ୍ରଭୁ ଆଜ୍ଞା, ଆଉ ଟିକେ ଆସନ୍ତୁ, ଏଠି କାନ୍ଥ ଟିକେ ଦେଖିଲେ। ଓହୋ, ଆପଣ ଏବେ ଏ କାନ୍ଥକୁ ଦେଖି ମାତ୍ର କହିବେ ଚାନ୍ଦିନୀ ଖରାପ ପିଲା। ଆରେ ଏଇଟା ହଉଛି ମଡର୍ନ ଆର୍ଟ, ଏଇଟା ଭଙ୍ଗା ଘର ନୁହେଁ, ଏଇଟା ମଡର୍ନ ଆର୍ଟ କରାଇଛୁ। ଆଜିକାଲି ତ ଦେଖୁନ, ଭଲ ଜିନିଷକୁ ଭାଙ୍ଗିକି ପୁଣି ତାକୁ ଯୋଡ଼ି ଦେଉଛନ୍ତି। ଏଇଟା ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ, ପ୍ରଥମରୁ ଭାଙ୍ଗି ଯାଇଛି, ଆମେ ତାକୁ ଆଉ ଯୋଡ଼ୁ। ଦେଖିଲେ, ଆଉ ଟିକେ ଆଗକୁ ଆସୁନାହାନ୍ତି, କି ଅବସ୍ଥା ଦେଖନ୍ତୁ। କିଏ ନାନୀ କିଏ, ଏଇଟା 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 ଯୋଉ ଅଙ୍ଗନବାଡ଼ି ନା, ଏଇଠି ଟିଚର ମାନେ ଆଉଛନ୍ତି ନା ପାଠ ପଢିବା ପାଇଁ? ଜାଗା ଭଲ ନାହିଁ, ଉପରରୁ ଗଳୁଛି, ତଳରୁ ମୂଷା କଣା ଅଛି, ଚାରିଆଡ଼େ ସେ ମାଟି ଯାକ ଇଏ କରିକି ଅସ୍କାର ହେଇଛି, ସେମିତିର ଜାଗାରେ କେମିତି ବସିକି ପାଠ ପଢେଇବି ବୋଲିକି ସେ ଦିଦି କହୁଛି। ବା, ସେ କହୁଛେ ତୁ ଗନ୍ଧ ଛାଡ଼ୁଛି, ତାଙ୍କେ ଏଇଠି ପାଠ ପଢେଇବାକୁ ଆଇନି, ଏଠି କିଏ ରହିବ ମା, ଏଇଟା ଗୁହାଳଠୁ ଭିନ୍ନ ହେଇଛି। ଏଇଠି ଦେଖନ୍ତୁ ପିଲାମାନେ ଯୋଉ ଖାଇବା ଖାଉନାହାନ୍ତି କିଏ ଛତୁଆ, ତାର ଅବସ୍ଥା ଦେଖନ୍ତୁ, ପୁରା ଛତରା ହେଇଯାଇଛି। ଏଇଟା ସେତିକି ନାହିଁ, ଚାଉଳ ଦେଖିନାହାନ୍ତି, ସବୁ ଗଣ୍ଡା ମାନେ ବୁଲୁଛନ୍ତି, ଛୋଟ ଗଣ୍ଡା ବା ମୁନିଆ ପୋକ ଦେଖୁନାହାନ୍ତି। ବା, ଛତୁଆ ହେଇଯାଇଛି ଛତରା, ଆଉ ଚାଉଳ ହେଇଯାଇଛି ବାତରା। ହେ ଭଗବାନ, ଖାଲି ଏତିକି ନୁହେଁ ଆଜ୍ଞା, ଆହୁରି ଆସନ୍ତୁ ଦେଖିବେ ଆଜ୍ଞା। ଏଇ ସ୍କୁଲରେ ଯେତେ ଯାକ ଏଇଠି ଦେଖନ୍ତୁ ପରିବେଶ ଦେଖି ବୁଝିପାରୁଥିବେ ମାନେ କେତେ ଡେଭଲପ, ଆଉ ଆଉ ଏଇଠି ଯୋଉ ପିଲାମାନେ ରହିଛନ୍ତି ସେମାନଙ୍କ ପାଇଁ ଆମ ସରକାର ବହୁତ କରିଛନ୍ତି। ସେ କହୁଛନ୍ତି ଉପାନ୍ତ ଅଞ୍ଚଳରେ ଯୋଉ ପିଲାମାନେ ଲୋକମାନେ ରହୁଛନ୍ତି ତାଙ୍କ ପାଇଁ ସବୁ ସ୍ପେଶାଲ, ଆଉ ସ୍ପେଶାଲଟା ଏମିତିଆ ମୁଁ ଜାଣିନଥିଲି, ମୋ ବୌରାଣ। ଟିଚର ନାହାନ୍ତି କିଏ ନାହାନ୍ତି, ହେଲ୍ପର ହେଲ୍ପର ପିଲାମାନେ ଯାଇ ସେ ପିଲାମାନଙ୍କୁ ପାଠ ସାଠ ପଢାଉଛନ୍ତି, ସେ ସ୍କୁଲ ପିଲା ଆସୁଥିବେ, ତମେ ଆପଣ ନିଜେ ଭାବିଲେ ଟିକେ, ସେଠି ଭାଇନା କହିଲେଣି ଶୁଣୁନାହାନ୍ତି, କିନ୍ତୁ ପିଲା ଆଉଛନ୍ତି କିଅଣ ହଉଛି ସେଠି, ସେ ଆସିବ ଦୁଇ ଦିନ ପରେ ଆସିବ, ପଳେଇବ, ତାପରେ କରେଣ୍ଟ ବି ନାହିଁ, ଘର ଏଇଟା ତ ଘୋଳି ଯାଉଛି, ଆଉ କିଛି ନାହିଁ, ତାପରେ ପିଲାମାନଙ୍କୁ ପଢ଼େଇବାଟା କିଛି ନାହିଁ, ଆଉ କ'ଣ ଅସୁବିଧା ହେଲା, ତ ପୋକ ଚାଉଳ ଚୁନା ପୋକଟା ଆଉ ସେଟା କ'ଣ ଦେଉଛି, ସେଟା ହେଲେ ପରେ ଜାଣିବା, ଆମେ ଜାଣୁନା। ହେ ପ୍ରଭୁ, ଏମାନେ କୁଆଡ଼େ ଆମର ଭବିଷ୍ୟତ ଗଢୁଛନ୍ତି, ଆଉ ଆଦିବାସୀ ଲୋକମାନେ ହେଲେ ବି ତାଙ୍କୁ ଆକୁ ଆଜ୍ଞା ପୁରା ପାଠ ସାଠ ପଢେଇ ମଣିଷ କରିବେ। ଏଇ ପାଠ ସାଠ କାନ୍ଥ ପୁରା ମଡର୍ନ ଆର୍ଟ ହେଇକି କେମ୍ପା ହେଇକି କୋରି ହେଇଗଲାଣି, ଏଇଠି ଖାତା ପତ୍ର ଓଲଟିକି ପଡ଼ିଛି, ଆଉ ଏଇଠି ମୂଷା ନଣ୍ଡିଠୁ ଲଗେଇକି ସବୁର ଅପବ୍ୟବସ୍ଥା, ଆଉ ଟେବୁଲ ଚେୟାର ସାଇଜ ହେଇକି ଥୁଆ ହେଇଛି, ଏଇଠି ତ କେହି ପିଲା ପାଠ ପଢୁନାହାନ୍ତି, କାହିଁ ବେକାର ନଷ୍ଟ କରିବା, ସିଏ ତା ବାଟରେ ଏଇଠି ଯୋଉ ଛତୁଆ ଆଉ ଚାଉଳର ଅବସ୍ଥା ଆଇଆ। ଆଜ୍ଞା, ଇଏ ହଉଛି ରାୟଗଡ଼ା ହାଲୁଆର ଅଙ୍ଗନବାଡ଼ି କେନ୍ଦ୍ର, ଏଇ ଅଙ୍ଗନବାଡ଼ିରୁ ଦେଖିକି ବୁଝିଯାଆନ୍ତୁ ଆଜ୍ଞା ଏମାନଙ୍କୁ କେତେ ସୁଖ ସୁବିଧା ଆମ ସରକାର ଦେଇଛନ୍ତି। ଓହୋ, ଖାଲି ସେ କଟକ ଭୁବନେଶ୍ୱରରେ ଗଛ ପୋତୁଥା, ଏମିତିଆ ଗଛ ପୋତୁଥିବ ଯେ ବର୍ଷା ଆଇଲେ ସେ ମୋଡ଼ି ହେଇଯାଉଥିବ, ଖରା ପଇଲେ ସେ ମୋଡ଼ି ହେଇଯାଉଥିବ, ସେଇଠି ଖାଲି ଗଛ ପତ କାନ୍ଥରେ କଲର ଲଗା, ଏ ଲୋକମାନେ ପଛେ ଗାତକୁ ଯାଆନ୍ତି।